गोटे जंगल रे काउटीए बास करुए। से काउटी निजर कला रंग पाई सबुबले मन दुखरे रहुथिला। थरे काउटी मन दुखरे गोटे गछ डाले बसी कांदिबाकू लागिला। सेही समय रे जड़े साधु सेही गछ तले बसी तपस्या करुथिले। हठात काऊ आखिरु झरुथिबा लुह आसी साधु महात्मा को ऊपर पड़िला। साधु जनक एक गछ डाले गोटे काऊ बसी कांदुथिबार देखिले। तेणु साधु काऊ को पचारिले, तुमे काहेकि कांदुच? हे महात्मा, मु निजर कला रंग पाई सब बड़े दुख रे रहूची। काहेकि ना मते केही भल पांती नहीं, मते समस्ते घृणा करंती। मु जेउ जगह रे बसे मते समस्ते सेठारु तड़ी दियंती। एमिति जीवन रखी लाभ कोड? मु एभଳି जीवन नहीं बंचिबा को चाहू नहीं, मु मरिबा को चाहू अछि। काऊर एभଳି कथा शुणी साधुଙ୍କ मନରେ दया आसिला। तेणु साधु कहिले, जीवन रे भगवान आमको जेमिति जाहाकू जो जगह रखिछंती सेही जगह निजको सबुबले खुशी रखिबा उचित। साधुଙ୍କର एभଳି କଥା ଶୁଣି କାଉ କିଛି ବୁଝିପାରିଲା ନାହିଁ ଏବଂ କାଉଟି ଜୋରରେ କାନ୍ଦିବାକୁ ଲାଗିଲା। କାଉଟିକୁ ପୁଣି ଥରେ କାନ୍ଦିବାର ଦେଖି ସାଧୁ କାଉକୁ ପଚାରିଲେ, ତୁମେ କେଉଁ ପ୍ରକାର ଜୀବନ ବଞ୍ଚିବାକୁ ଚାହୁଁଛ? ଏବେ ମୁଁ ମୋର ମନ୍ତ୍ର ବଳରେ ତାହାର ଶରୀର ତୁମକୁ ପ୍ରଦାନ କରିବି। ସାଧୁଙ୍କର ଏଭଳି କଥା ଶୁଣି କାଉ ମନେ ମନେ ଭାରି ଖୁସି ହୋଇଗଲା ଏବଂ କହିଲା, ଯଦି ପ୍ରକୃତରେ ଆପଣ ମୋ ପାଇଁ କିଛି ଉପକାର କରିବାକୁ ଚାହୁଁଛନ୍ତି ତେବେ ମୋତେ ଗୋଟେ ହଂସ ବନେଇ ଦିଅନ୍ତୁ। କାହିଁକି ନା ଏ ଦୁନିଆରେ ହଂସ ହେଉଛି ସବୁଠାରୁ ଏକ ସୁନ୍ଦର ପକ୍ଷୀ। କାଉର ଏଭଳି କଥା ଶୁଣି ସାଧୁ କହିଲେ, ଠିକ୍ ଅଛି, ମୁଁ ତୁମକୁ ଗୋଟିଏ ହଂସର ଶରୀର ପ୍ରଦାନ କରିବି। କିନ୍ତୁ ତମେ ଥରେ ଗୋଟିଏ ହଂସ ପାଖକୁ ଯାଇ ପଚାର ସେ ତା ଜୀବନରେ ଖୁସିରେ ଅଛି କି ନାହିଁ। ମୁଁ ଏଠାରେ ତୁମେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରୁଛି। ସାଧୁ ମହାତ୍ମାଙ୍କର ଏଭଳି କଥା ଶୁଣି କାଉ ମନ ଖୁସିରେ ସେଠାରୁ ତୁରନ୍ତ ଉଡ଼ିଗଲା ଏବଂ ଗୋଟିଏ ହଂସକୁ ପାଣିରେ ପହଁରୁଥିବାର ଦେଖିଲା। କାଉଟି ହଂସ ପାଖକୁ ଯାଇ ପଚାରିଲା, ହଂସ ଭାଇ, ତୁମେ ତ ଦେଖିବାକୁ ବହୁତ ସୁନ୍ଦର। ତୁମର ରଙ୍ଗ ଦେଖିବାକୁ ହୀରା ଭଳି। ତୁମେ ତ ତମ ଜୀବନରେ ସବୁବେଳେ ଖୁସିରେ ରହୁଛ। ତୁମ ଜୀବନରେ ସବୁବେଳେ ଖୁସି ହିଁ ଖୁସି। କାଉର ଏଭଳି କଥା ଶୁଣି ହଂସ ବହୁତ ଦୁଃଖୀ ହୋଇଗଲା ଏବଂ କହିଲା, କାଉ ଭାଇ, ମୁଁ ଏ ଦୁନିଆର ସବୁଠାରୁ ଖୁସି ପକ୍ଷୀ ନୁହେଁ। କାହିଁକି ନା ଏ ଦୁନିଆରେ ବହୁତ ପ୍ରକାରର ରଙ୍ଗ ଅଛି, କିନ୍ତୁ ମୋ ପାଖରେ କେବଳ ଗୋଟିଏ ମାତ୍ର ରଙ୍ଗ ଅଛି। ସେ ପୁଣି ଧଳା ରଙ୍ଗ, ଯାହା ଏକ ଅଶୁଭ ରଙ୍ଗ ଅଟେ। ଏ ଦୁନିଆରେ ଯେତେବେଳେ ଗୋଟିଏ ସ୍ତ୍ରୀ ଲୋକ ବିଧବା ହୋଇଯାଏ ସେତେବେଳେ ଏହି ଧଳା ରଙ୍ଗର ବସ୍ତ୍ରର ଆବଶ୍ୟକ ପଡେ। ଆଉ ଏଇଭଳି ଅଶୁଭ ରଙ୍ଗ ମୋ ଶରୀର ରଙ୍ଗ ଅଟେ। ତେଣୁ ମୋ ସବୁଠାରୁ ସୁନ୍ଦର ପକ୍ଷୀ ନୁହେଁ, ମୋ ଠାରୁ ତ ସୁନ୍ଦର ଶୁଆ ଅଟେ। କାହିଁକି ନା ଶୁଆ ପାଖରେ ଅଲଗା ଅଲଗା ରଙ୍ଗ ଅଛି। ମୋ ଜାଣିବାରେ ଶୁଆ ହେଉଛି ଏ ଦୁନିଆର ସବୁଠାରୁ ସୁଖୀ ପକ୍ଷୀ। ହଂସର ଏଭଳି କଥା ଶୁଣି କାଉଟି ତୁରନ୍ତ ସେଠାରୁ ଉଡ଼ିଯାଇ ଏକ ଶୁଆ ପାଖରେ ପହଞ୍ଚିଲା ଏବଂ କହିଲା, ଶୁଆ ଭାଇ, ତୁମେ ତ ଦେଖିବାକୁ ବହୁତ ସୁନ୍ଦର। ତୁମେ ତ ତୁମ ଜୀବନରେ ବହୁତ ଆନନ୍ଦରେ ରହୁଛ। କାଉର ଏଭଳି କଥା ଶୁଣି ଶୁଆ କହିଲା, କାଉ ଭାଇ, ମୁଁ ନିଜ ଜୀବନକୁ ନେଇ କେବେ ଖୁସିରେ ନାହିଁ। କାହିଁକି ନା ଲୋକମାନେ ଆମକୁ ଧରି ପିଞ୍ଜରାରେ ବନ୍ଦ କରିଦିଅନ୍ତି। କାଳେ କେତେବେଳେ କିଏ ଆମକୁ ଧରି ନେବ, ସେଥିପାଇଁ ଆମ ଭିତରେ ସବୁବେଳେ ଡର ରହିଥାଏ। ତେଣୁ ଏ ଦୁନିଆରେ ସବୁବେଳେ ମୁଁ ଦୁଃଖରେ ଥାଏ। ମୁଁ ସବୁବେଳେ ଭାବୁଥାଏ ଭଗବାନ ମୋତେ ଗୋଟିଏ ମୟୂର ଜନ୍ମ ଦେଇଥାନ୍ତେ କି? କାହିଁକି ନା ମୟୂର ପାଖରେ ମୋ ଠାରୁ ଅଧିକ ପ୍ରକାର ରଙ୍ଗ ଅଛି। ମୟୂରକୁ ସମସ୍ତେ ଭଲ ପାଆନ୍ତି। ଶୁଆଠାରୁ ଏଭଳି କଥା ଶୁଣି କାଉ ସେଠାରୁ ଉଡ଼ିଯାଇ ମୟୂର ପାଖରେ ପହଞ୍ଚିଲା ଏବଂ କହିଲା, ହେ ବନ୍ଧୁ, ତୁମେ ତ ଏ ଦୁନିଆର ସବୁଠାରୁ ସୁନ୍ଦର ପକ୍ଷୀ। ତୁମକୁ ଦେଖିବା ପାଇଁ ବହୁତ ଲୋକ ତୁମ ପାଖକୁ ଆସନ୍ତି, କିନ୍ତୁ ମୋତେ ଯିଏ ଦେଖେ ମୋତେ ଗାଳି କରି ସେଠାରୁ ତଡ଼ି ଦିଅନ୍ତି। ସେଥିପାଇଁ ମୁଁ ଭାବୁଛି ତୁମେ ସବୁଠାରୁ ଖୁସିରେ ଅଛ। କାଉର ଏଭଳି କଥା ଶୁଣି ମୟୂର କହିଲା, କାଉ ଭାଇ, ମୁଁ ଦେଖିବାକୁ ସୁନ୍ଦର ହେଲେ କଣ ହେଲା?
ମୋର ତ ପୁରା ଜୀବନ ସବୁବେଳେ ପିଞ୍ଜରା ଭିତରେ କଟିଥାଏ। ଯେତେବେଳେ ଲୋକଙ୍କୁ ମୋର ପୁଚ୍ଛ ପର ଦରକାର ହୁଏ, ଲୋକମାନେ ମୋର ପରକୁ ଭିଡ଼ିକି ନେଇଯାଆନ୍ତି, ସେତେବେଳେ ମୋତେ ବହୁତ କଷ୍ଟ ହୁଏ। ତେଣୁ ମୁଁ ମୋ ଜୀବନକୁ ନେଇ କେବେ ଖୁସିରେ ନାହିଁ। ମୟୂରର ଏଭଳି କଥା ଶୁଣି କାଉ କହିଲା, ଯଦି ତୁମେ ତୁମ ଜୀବନରେ ଖୁସିରେ ନାହଁ, ତେବେ କିଏ ଏଭଳି ପକ୍ଷୀ ଅଛି ଯିଏ ତା ଜୀବନରେ ସବୁବେଳେ ଖୁସିରେ ରହୁଛି? କାଉର ଏଭଳି କଥା ଶୁଣି ମୟୂର କହିଲା, କାଉ ଭାଇ, ମୋ ଜାଣିବାରେ ତୁମେ ହେଉଛ ଏ ଦୁନିଆର ସବୁଠାରୁ ସୁଖୀ ପକ୍ଷୀ। କାହିଁକି ନା ତୁମେ ହେଉଛ ଏଭଳି ଏକ ପକ୍ଷୀ, ତୁମକୁ କେବେ ଲୋକମାନେ ଧରିବାକୁ ଚେଷ୍ଟା କରନ୍ତି ନାହିଁ କି କେଉଁ ପଞ୍ଜୁରୀରେ ବନ୍ଦ କରି ରଖନ୍ତି ନାହିଁ। ମୁଁ ସବୁବେଳେ ଭାବେ, ଯଦି ମୁଁ ଗୋଟେ କାଉ ହୋଇଥାନ୍ତି, ମୁଁ ସବୁବେଳେ ଖୁସିରେ ସବୁ ଜାଗାରେ ବୁଲି ପାରିଥାନ୍ତି। କାହିଁକି ନା ମୋ ଭିତରେ ମୋତେ କେହି ଧରିବାର ଡର ନଥାନ୍ତା। ମୟୂରର ଏଭଳି କଥା ଶୁଣି କାଉଟି ମନେ ମନେ ଭାରି ଖୁସି ହୋଇଗଲା ଏବଂ ପ୍ରଥମ ଥର ପାଇଁ ନିଜ ଜୀବନକୁ ନେଇ ଗର୍ବ ଅନୁଭବ କଲା। କିଛି ସମୟ ପରେ କାଉଟି ସାଧୁଙ୍କ ପାଖରେ ଆସି ପହଞ୍ଚିଲା ଏବଂ କହିଲା, ହେ ମହାତ୍ମା, ମୋତେ ଏବେ ଆଉ କାହାର ଶରୀର ଦରକାର ନାହିଁ। ମୁଁ ଯେମିତି ଅଛି ସେମିତି ସବୁବେଳେ ରହିବାକୁ ଚାହେଁ। ଭଗବାନ ମୋତେ ଯେମିତି କରିଛନ୍ତି ଠିକ୍ କରିଛନ୍ତି। ଏହା କହି କାଉ ସେଠାରୁ ମନ ଖୁସିରେ ଉଡ଼ିଗଲା।